ଅଶିକ୍ଷିତ ନେତା ଆମକୁ ଶାସନ କରୁଛନ୍ତି। ବିବାଦୀୟ ମନ୍ତବ୍ୟ ଦେଲେ ବଲିଉଡ ଅଭିନେତ୍ରୀ କାଜଲ। ଲୋକେ ମାନେ କହିଲେ କାଜଲ ନିଜେ ସ୍କୁଲ ଡ୍ରପ୍ ଆଉଟ। ତାଙ୍କ ପାଇଁ ଶିକ୍ଷାର ଅର୍ଥ ହେଲା ଇଂରାଜୀ କହିବା। ଅଭିନେତ୍ରୀ କାଜଲ ଏକ ସାକ୍ଷାତକାରରେ ଏଭଳି କଥା କହିଛନ୍ତି ଯାହାକୁ ନେଇ ବିବାଦ ଦେଖାଦେଇଛି। ଏହାକୁ ନେଇ ତାଙ୍କୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। କାଜଲ ବର୍ତ୍ତମାନ ନିଜର ଆଗାମୀ ଶୋ ଦି ଟ୍ରାଏଲ୍ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ସେ ଇମୋସନାଲ୍ କାର୍ଡ଼ ଖେଳି ସୋସିଆଲ ମିଡ଼ିଆରୁ ବିଦାୟ ନେବେ କହିଥିଲେ। ଏହାପରେ ସେ ନିଜର ଇନଷ୍ଟାଗ୍ରାମ ଫଟୋଗୁଡ଼ିକୁ ଆର୍କାଇଭ୍ କରିନେଇଥିଲେ, କିନ୍ତୁ ପରେ ଜଣାପଡ଼ିଲା ଯେ ସେ ପ୍ରମୋସନ ପାଇଁ ଏହି ଡ୍ରାମା କରିଥିଲେ। ଦି ଟ୍ରାଏଲ୍ ହେଉଛି ଏକ କୋର୍ଟ ରୁମ୍ ଡ୍ରାମା ସିରିଜ। ଅଜୟ ଦେବଗନଙ୍କ ସ୍ତ୍ରୀ କାଜଲ କହିଛନ୍ତି ଯେ ଆମର ଶିକ୍ଷା ଉପରେ ଅନେକ କିଛି ନିର୍ଭର କରେ। ଆମ ଦେଶରେ ଅନେକ ରାଜନେତା ଏପରି ଅଛନ୍ତି ଯାହାଙ୍କର କୌଣସି ଶିକ୍ଷାର ପୃଷ୍ଠଭୂମି ନାହିଁ। ମୋତେ କ୍ଷମା କରନ୍ତୁ, କିନ୍ତୁ ମୋତେ କହିବାକୁ ପଡ଼ିବ, ଆମମାନଙ୍କ ଉପରେ ଯେଉଁ ନେତାମାନେ ଶାସନ କରୁଛନ୍ତି ସେମାନଙ୍କର ସେହିପରି ଦୃଷ୍ଟି ନାହିଁ। ଶିକ୍ଷା ଦ୍ୱାରା ଏଭଳି ସମ୍ଭବ ହୋଇଥାଏ, କାରଣ ଅଲଗା ଅଲଗା ଭ୍ୟୁ ପଏଣ୍ଟକୁ ଦେଖିଥାନ୍ତି। ମୋର ଅନେକ ପ୍ରଶଂସକ ଖୁବ୍ ଭଲ ଅଛନ୍ତି। ମୁଁ ଯାହା କରେ, ଯାହା ପିନ୍ଧେ, ତାକୁ ସେମାନେ ସମର୍ଥନ କରିଥାନ୍ତି, ମୋତେ ଭଲ ପାଆନ୍ତି। କାଜଲଙ୍କର ଏହି ବକ୍ତବ୍ୟ ଆସିବା ପରେ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଏହାପରେ କାଜଲଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ପ୍ରଶ୍ନ ଉଠାଇଛନ୍ତି। କାଜଲ ନିଜେ ସ୍କୁଲ ଡ୍ରପ୍ ଆଉଟ। 1992 16 ବର୍ଷ ବୟସରେ ବେଖୁଦୀ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ସେ ଏହି ଫିଲ୍ମ କରିବାକୁ ନିଜର ପାଠପଢ଼ା ଛାଡ଼ି ଦେଇଥିଲେ। ଏହାପରେ ସେ ସ୍କୁଲ ଆଉ ଯାଇପାରିନଥିଲେ। ସେ ମୁମ୍ବାଇର ପଞ୍ଚଗନି ସ୍ଥିତ ଏକ ସ୍କୁଲରେ ପଢ଼ୁଥିଲେ। ତାଙ୍କର ପରିବାର ପୂର୍ବରୁ ଫିଲ୍ମ ସହ ଜଡ଼ିତ ଥିଲା। ସୋସିଆଲ ମିଡ଼ିଆରେ ଲୋକମାନେ କହିଛନ୍ତି ଯେ ଇଂରାଜୀ କହିବା ଶିକ୍ଷିତ ହେବାର ଚିହ୍ନ ନୁହେଁ। ଆଉ ଜଣେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ସ୍କୁଲକୁ ଅଧାରେ ପାଠ ଛାଡ଼ି ଦେଇଥିବା ବଲିଉଡ୍ ସେଲିବ୍ରିଟି କାଜଲ ନେତାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଭାଷଣ ଦେଉଛନ୍ତି। ଏହାଠାରୁ ଦୁର୍ଭାଗ୍ୟର କଥା କ'ଣ ବା ହୋଇପାରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।